ସେ ପ୍ରସଙ୍ଗ କହିଲା ବେଳକୁ ମତେ କଷ୍ଟ ହେଉଛି, ଆପଣ ଶୁଣିଲେ ବି ଆପଣଙ୍କୁ କଷ୍ଟ ଲାଗିବ। ଏଇଥିପାଇଁ ଯେ ଯେତେବେଳେ ଓଡ଼ିଶାରେ ପିକ୍ରେ ଥିଲା କୋଭିଡ, 2020 ଏପ୍ରିଲଠୁ ଆରମ୍ଭ କରିକି ବର୍ଷେ ଦେଢ଼ ବର୍ଷ ପର୍ଯ୍ୟନ୍ତ ଥିଲା, ଅନେକ ଲୋକଙ୍କ ଜୀବନ ଗଲା ଏବଂ ସେତେବେଳେ ଗୋଟେ ବଡ଼ ସମସ୍ୟା ଭାବେ ଉଭା ହୋଇଥିଲା ଭେଣ୍ଟିଲେଟର। ଭେଣ୍ଟିଲେଟର ଅଭାବରୁ କିଛି ଲୋକଙ୍କ ଜୀବନ ବି ଗଲା। କିନ୍ତୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସେ ସମୟଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଭୁବନେଶ୍ୱରର ଖାରବେଳନଗରସ୍ଥିତ ଠକ୍କର ବାପା ହଷ୍ଟେଲ ଭିତରେ ଶହ ଶହ ଭେଣ୍ଟିଲେଟର ପଡ଼ିକି ଅଛି, ଖତ ଖାଉଛି। ଖାଲି ଭେଣ୍ଟିଲେଟର ନୁହଁ, ଅକ୍ସିମିଟର ଏବଂ ଅନ୍ୟ ମେଡ଼ିକାଲ ଇକ୍ୱିପମେଣ୍ଟ। ବଡ଼ କଥା ହେଉଛି, ଯେତେବେଳେ ରୋଗୀଙ୍କ ପାଖରେ ଭେଣ୍ଟିଲେଟର ନଥିଲା, ଏଠି ହଷ୍ଟେଲକୁ ଏତେ ସଂଖ୍ୟାରେ ଭେଣ୍ଟିଲେଟର କେମିତି ଆସିଲା, କିଏ ଆଣିଲା, ତାର ଉତ୍ତର କାହା ପାଖେ ନାହିଁ। ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଉତ୍ତରଦାୟୀ, ଉତ୍ତର ଦିଅନ୍ତୁ ଯେ ସେତେବେଳେ କୋଭିଡ ରୋଗୀଙ୍କୁ, ଓଡ଼ିଶାର କୋଭିଡ ରୋଗୀଙ୍କୁ କିଏ ପ୍ରତାରିତ କରିଛି, କିଏ ଧୋକା ଦେଇଛି ଏବଂ ତାଙ୍କ ପାଖରେ ଭେଣ୍ଟିଲେଟର ପହଞ୍ଚିଲାନି। କେନ୍ଦ୍ର ସରକାର ପଇସା ଦେଇଥିଲେ, ଟଙ୍କା ଆସିଥିଲା ଏବଂ ଭେଣ୍ଟିଲେଟର ଯାଇକି ସେଠି ଖତ ଖାଉଥିଲା, ଏଥିପାଇଁ କିଏ ଦାୟୀ? ଏବଂ ଏ ନେଇକି ଯେତେବେଳେ ରାଜ୍ୟ ଔଷଧ ନିଗମର MD ଡକ୍ଟର ଡି ବୃନ୍ଦାଙ୍କୁ ପ୍ରଶ୍ନ ପଚରାଗଲା, ସେ କ'ଣ ଉତ୍ତର ଦେଲେ ଟିକେ ଶୁଣିନିଅନ୍ତୁ। ଔଷଧ ନିଗମର ଗୋଟିଏ ଭେଣ୍ଟିଲେଟର ଆଉ ଅକ୍ସିଜେନ୍ ସିଲିଣ୍ଡର ଠକ୍କର ବାପା ଛାତ୍ରାବାସରେ ପଡିଛି ବାହାରେ, ତାର ଉପରେ ଟିକେ ପ୍ରତିକ୍ରିୟା ଜାଣିବାକୁ ଚାହୁଁଛି। ଔଷଧ ନିଗମର ଗୋଟିଏ ଭେଣ୍ଟିଲେଟର ଆଉ ଅକ୍ସିଜେନ୍ ସିଲିଣ୍ଡର ଠକ୍କର ବାପା ଛାତ୍ରାବାସରେ ପଡିଛି ବାହାରେ, ତାର ଉପରେ ଟିକେ ପ୍ରତିକ୍ରିୟା ଜାଣିବାକୁ ଚାହୁଁଛି। ଠିକ ଅଛି, ମୁଁ ଦେଖିକି କହୁଛି। ଇଏ ଜଣେ IAS ମ୍ୟାଡମ, ଇଏ ଔଷଧ ନିଗମର MD, ସେଠି ଖତ ଖାଉଛି ଲକ୍ଷ ଲକ୍ଷ ଟଙ୍କାର, କୋଟି କୋଟି ଟଙ୍କାର ଭେଣ୍ଟିଲେଟର। ଏ ମ୍ୟାଡମ କହୁଛନ୍ତି, ମୁଁ ଦେଖିକି କହିବି। ନବ ଦାସ, ମନ୍ତ୍ରୀ ନବ ଦାସ, ଆପଣ ଉତ୍ତରଦାୟୀ, ଆପଣ ପ୍ରତାରିତ କରିଛନ୍ତି, ଆପଣ ଧୋକା ଦେଇଛନ୍ତି। ଆମ ସହିତ ଆଜି ଡିବେଟ୍ରେ ଯେଉଁମାନେ ରହିବେ ଏବଂ ଟପିକ୍ ଯାହା ରହିଛି ଯେ ଭେଣ୍ଟିଲେଟରରେ ସ୍ୱାସ୍ଥ୍ୟ ବିଭାଗ, ଏଇଥିପାଇଁ ଯେ ଖବର ନାହିଁ ଏବଂ ଇଏ ଅବହେଳା ନୁହଁ, ଇଏ ଅପରାଧ ଏଇଥିପାଇଁ ଯେ ଭେଣ୍ଟିଲେଟର ଥାଇକି ବି ଆମ ଲୋକଙ୍କର ଜୀବନ ଯାଇଛି, ଭେଣ୍ଟିଲେଟରରେ ଚିକିତ୍ସା ପାଇପାରିନାହାନ୍ତି।